ହାଡ଼ ଭାଙ୍ଗିବା ଏକ ଗମ୍ଭୀର ଅବସ୍ଥା। ଏହି ଜରୁରୀକାଳୀନ ପରିସ୍ଥିତିରେ ତୁରନ୍ତ ଉପଯୁକ୍ତ ପ୍ରାଥମିକ ଚିକିତ୍ସା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହି କ୍ରମରେ ଏହି ଶେଷ ଭିଡିଓଟିରେ ଆମେ ହାଡ଼ ଭାଙ୍ଗିବା ଅବସ୍ଥାରେ ପ୍ରାଥମିକ ଚିକିତ୍ସା କିପରି କରିବା ତାହା ଶିଖିଲେ। ଆମେ ଜାଣିଲେ ଯେ ହାଡ଼ ଭାଙ୍ଗିଥିଲେ କ୍ଷତିଗ୍ରସ୍ତ ଅଙ୍ଗଟିକୁ ସ୍ଥିର ରଖିବା ଅନେକ ଗୁରୁତ୍ୱପୂର୍ଣ୍ଣ। ଆଜି ଆମେ ସେ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା। ଆଜିର ବିଷୟ, ହାଡ଼ ଭଙ୍ଗାର ସମ୍ଭାବନା ଥିଲେ ଆହତ ଅଂଶକୁ କିପରି ସାହାରା ଦେବେ। ହାଉ ଟୁ ସପୋର୍ଟ ଦ ଇଞ୍ଜୋର୍ଡ ପାର୍ଟ ଇନ୍ କେସ୍ ଅଫ୍ ଅ ସସ୍ପେକ୍ଟେଡ୍ ଫ୍ରାକ୍ଚର। ହାଡ଼ ଭାଙ୍ଗି ଯାଇଥାଇପାରେ, କିନ୍ତୁ ଖେଳରେ ବ୍ୟସ୍ତ ବଡ଼ ଭଉଣୀ ମଧ୍ୟ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଏହା ଏକ ବଡ଼ ଭୁଲ। ଯଦି ହାଡ଼ ଆହୁରି ଭାଙ୍ଗିଯାଏ ତେବେ ଅବସ୍ଥା ଅଧିକ ଶୌଚନୀୟ ହେବ। ହାଡ଼ ଭାଙ୍ଗିବା ଅବସ୍ଥାରେ ଚାଲିଲେ ଶରୀର ଭିତରେ ଥିବା କ୍ଷତ ବା ଅବସ୍ଥା ଶୌଚନୀୟ ହେବାର ଆଶଙ୍କା। ହାଡ଼ ଭାଙ୍ଗିବାର ଆଶଙ୍କା ହେଲେ ତୁରନ୍ତ ଡାକ୍ତରଖାନା ନେବାର ବ୍ୟବସ୍ଥା କର। ଆମ୍ବୁଲାନ୍ସ ପାଇଁ ଫୋନ୍ କର ଓ ନିମ୍ନଲିଖିତ ଭାବରେ ପ୍ରାଥମିକ ଚିକିତ୍ସା କର। ହାଡ଼ ଭାଙ୍ଗିବାର ଆଶଙ୍କା ଥିଲେ ଆଘାତପ୍ରାପ୍ତ ଅଙ୍ଗକୁ ସାହାରା ଦେଇକରି ସ୍ଥିର କରିବା ଖୁବ୍ ଜରୁରୀ। ହାଡ଼ ଭାଙ୍ଗିବା ଯୋଗୁଁ ସ୍ଥିର ରଖିବାର ମୌଳିକ ନିୟମ ମନେ ରଖ। କ୍ଷତିଗ୍ରସ୍ତ ଅଂଶ ଉପରେ ଓ ତଳେ ଥିବା ଯୋଡ଼କୁ ସାହାରା ଦେବା ଜରୁରୀ। ଏପରି କାହିଁକି, ବୁଝିବାରେ ଅସୁବିଧା ନାହିଁ। କ୍ଷତିଗ୍ରସ୍ତ ଅଂଶକୁ ସେହି ଅବସ୍ଥାରେ ସ୍ଥିର କରିଦିଅ। ମୋଡ଼ିବା ବା ସିଧା କରିବାର ଚେଷ୍ଟା କର ନାହିଁ। ତେଣୁ ପ୍ରଥମେ ଆମେ ପାଦର ହାଡ଼କୁ ଏକ ସ୍ପ୍ଲିଣ୍ଟ ବା ଠେସର ସହାୟତା ଦେବା ଶିଖିବା। ଏହା ଯେ କୌଣସି କଠିନ ଓ ମଜବୁତ ଜିନିଷ ହୋଇପାରେ ଯାହାକି ଗୋଡ଼କୁ ସାହାରା ଦେଇପାରିବ। ଏଠାରେ ଗୋଡ଼ ଭାଙ୍ଗିବାର ସମ୍ଭାବନା ମଧ୍ୟ ଅଛି, ତେଣୁ ଉପର ଆଣ୍ଠୁଗଣ୍ଠି ଏବଂ ତଳେ ଗୋଇଠି ଗଣ୍ଠିକୁ ଦେଖିବା। ଏବେ ତୁମକୁ କିଛି କଠିନ ଜିନିଷ ସନ୍ଧାନ କରିବାକୁ ପଡ଼ିବ। ଏହା କାଠର ଏକ ସମତଳ ପୃଷ୍ଠ ଏବଂ ଶକ୍ତ କୋଦାଳ ଭଳି ହୋଇପାରେ। ଏହି ଠେସଟି ଟିକେ ଆବଡ଼ା ଖାବଡ଼ା ଅଛି, ଏଥିପାଇଁ ପ୍ରଥମେ ଏହାକୁ ଏକ ନରମ ପରିଷ୍କାର କପଡ଼ାରେ ଗୁଡ଼ାଇ ରଖ। ଠେସକୁ ଉଭୟ ପାର୍ଶ୍ୱରେ ରଖିଦିଅ, ଆଣ୍ଠୁ ଉପରେ। ଏହାକୁ ଏକ କପଡ଼ା ସହିତ ବାନ୍ଧ ଯାହାଦ୍ୱାରା ଏହାକୁ ଭଲ ଭାବରେ ସାହାରା ମିଳିବ। ଗଣ୍ଠିଟି ଏତେ ଭିଡ଼ି ହୋଇଥିବା ଉଚିତ ନୁହେଁ ଯାହାଦ୍ୱାରା କି ରକ୍ତ ସଞ୍ଚାଳନ ବାଧାପ୍ରାପ୍ତ ହେବ। ଯଦି କିଛି ଖଣ୍ଡିଆ ଅଛି ତାହାକୁ ଛୁଅ ନାହିଁ, ଆଉ ମନେ ରଖ ଯେ ଗଣ୍ଠିଟି ଖଣ୍ଡିଆ ଉପରକୁ ଆସିବା କଥା ନୁହେଁ। ଯଦି ତୁମେ ସ୍ଥିର ରଖିବା ପାଇଁ ଦୁର୍ଘଟଣା ଘଟିଥିବା ଜାଗାରେ କିଛି ପାଉନାହଁ, ତେବେ ତୁମେ କ୍ଷତିଗ୍ରସ୍ତ ହୋଇଥିବା ଗୋଡ଼କୁ ସୁସ୍ଥ ଗୋଡ଼ ସହିତ ବାନ୍ଧିଦିଅ। ସମାନ ମୌଳିକ ନିୟମ ଅନୁସରଣ କର। ଉପର ଏବଂ ତଳ ଗଣ୍ଠିକୁ ସ୍ଥିର ରଖ, ଆଉ ମନେ ରଖ ଯେ ଗଣ୍ଠିଗୁଡ଼ିକ ସୁସ୍ଥ ଗୋଡ଼ର ଗୋଟିଏ ପାର୍ଶ୍ୱରେ ରହିବା ଉଚିତ। ଗଣ୍ଠିକୁ ବାନ୍ଧିଦେବା ପରେ ନିଶ୍ଚିତ କର ଯେ ଗୋଡ଼ର ରଙ୍ଗ ବା ତାପମାତ୍ରା ବଦଳିଯାଇ ନାହିଁ। ଯଦି କିଛି ଅଲଗା ଦେଖାଯାଉଛି ତେବେ ଗଣ୍ଠିକୁ ଢିଲା କରିଦିଅ। ଏହି ଭାବରେ କ୍ଷତିଗ୍ରସ୍ତ ଗୋଡ଼କୁ ସ୍ଥିର ରଖିବା ଓ ସାହାରା ଦେବା ପରେ ଏହାକୁ ଏକ ଏଲିଭେସନ୍ ଦିଅ। ତାହାକୁ ଏକ ବ୍ୟାଗ୍ ବା ଅନ୍ୟ କୌଣସି ଜିନିଷ ଉପରେ ଏହିପରି ରଖ। ଧ୍ୟାନ ରଖ ଯେ ଏହାଦ୍ୱାରା ଯନ୍ତ୍ରଣା ଯେପରି ବଢ଼ିବ ନାହିଁ। ଆମ୍ବୁଲାନ୍ସ ପାଇଁ ଅପେକ୍ଷା କରିବା ସମୟରେ ପୀଡ଼ିତଙ୍କୁ ଶାନ୍ତ ଓ ସ୍ଥିର ରଖ। ସ୍ଥିତି ଉପରେ ଧ୍ୟାନ ରଖ, ଥଣ୍ଡା ସେକ ଦେଇ ଚାଲ। ଚାଲ ଏବେ ଦେଖିବା ହାତରେ ହାଡ଼ ଭାଙ୍ଗିବା ଅବସ୍ଥାରେ ସାହାରା ଦେଇ ଅଙ୍ଗକୁ କିପରି ସ୍ଥିର ରଖିବା। ଏଠାରେ ମଧ୍ୟ ପ୍ରାଥମିକ ଚିକିତ୍ସାର ଉଦ୍ଦେଶ୍ୟରେ ହେଉଛି ଉପର ଓ ତଳ ଗଣ୍ଠିକୁ ସ୍ଥିର ରଖିବା। କ୍ଷତିଗ୍ରସ୍ତ ହାତରେ କୁହୁଣୀରୁ ମଣିବନ୍ଧ ଯାଏ କପଡ଼ାକୁ ଏହିପରି ରଖ। ତାପରେ ଦୁଇଟି ଯାକ ମୁଣ୍ଡକୁ ବେକ ପଛକୁ ନେଇ ଗଣ୍ଠି ପକାଇଦିଅ। ଏହାକୁ ଏକ କପଡ଼ାରେ ବାନ୍ଧିଦିଅ। ଏକ କପଡ଼ା ଝୁଲା ତିଆରି କରି ଠେସକୁ ସାହାରା ଦିଅ। ଗୋଟିଏ ବଡ଼ କପଡ଼ାକୁ ଭାଙ୍ଗି ତ୍ରିଭୁଜ ଆକାର କରିଦିଅ। କ୍ଷତିଗ୍ରସ୍ତ ହାତରେ କୁହୁଣୀରୁ ମଣିବନ୍ଧ ଯାଏ କପଡ଼ାକୁ ଏହିପରି ରଖ। ତାପରେ ଦୁଇଟି ଯାକ ମୁଣ୍ଡକୁ ବେକ ପଛକୁ ନେଇ ଗଣ୍ଠି ପକାଇଦିଅ।
झूलाकु एहिपरि रख जेपरिकि क्षतिग्रस्त हात झूलारे आराम अवस्थारे रहिबो। सठिक स्थितिरे हात छाती उपरे रहिबो। हात कुहुणीरु टिकिए उपरकु रहिबो। आंगुठी बाहरकु काढ़ी होइ रहिबो। एहा परे तुमे रोगीर पल्स जांच कर ओ जेते शीघ्र संभव डाक्तरक पाखकु नै जाओ। मने रख प्राथमिक चिकित्सा केवल एक तुरंत साहाज्य, जरूरी चिकित्सा पाई परीक्षा और चिकित्सा निहाति जरूरी। जे कोनोसी हाड़ भंगारे एहा होची मौलिक नियम। आदुओ हलाहली न करी जेते शीघ्र संभव डाक्तरंक पाखकु नै जाओ। पंजरा हाड़, मेरुदंड बा खपुरी फ्रैक्चर होइथिले विलंब न करी तुरंत आंबुलेंस व्यवस्था कर। एबे तुम पई काम अलग अलग जगह रे हाड़ भांगिले ठेस बस्प्लेन किपरी लगा जाए खोजी देख, जेपरिकि आंगुठी, मणिबंध, गोईठी, पाद बा बाहु। जणे सांग को निय ओ ताहा उपरे ठेस ओ झूला लगाइबार अभ्यास कर। हाड़ भांगिथिबा अवस्थारे पीड़ित को जंत्रणा हेउथिले सेही जरूरीकालीन परिस्थिति रे तुरंत काम करिबा जरूरी। प्राथमिक चिकित्सा सिख, सुरक्षित रुह, सचेतन रुह।